ओम परम ब्रह्म पिढ़ियो कुबलाय दलो तत्फुल्ल नयनो निवासी नृणाद्रो निहित चरणं अनंत शिरसि रसानंदो राधा सरसव पुरा लिंगन सुखो जगन्नाथ स्वामी नयन पथगामी भवतु मे नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। महाप्रभु श्री जगन्नाथंकर रथयात्रा सहित ओडिया जातिर स्वाभिमान ओडिया जातिर परिचय जोड़ी होइकि रहिछे। जेतेबेले महाप्रभुंक रथयात्रा हबो समग्र विश्वर नजर ओडिशा कु तो आसिबो, पुरुषोत्तम धाम को आसिबो। खाली जगन्नाथ का दर्शन नुहे, जगन्नाथ का तत्व मानव जाति पाई संजीवनी सदृश। आमे रथयात्रार अव्यवहित पूर्वरु पंडित सूर्यनारायण रथ शर्मा को पाइछु, जे प्रत्येक दिन गोटे प्रसंगे आमर दर्शक मानू महाप्रभुंकर महाबार्ता उपरे विश्लेषण करके सरल भाव बुझौंट। पंडित रथ शर्मा, आमे आलोचना करूचे जे महाप्रभुंकर मानवीय लीला अछि, मानवीय लीला भितरे जो नवकळेवर होउछि, समस्तंकर तो मनुष्य मानकर तो मृत्यु अछि, दुनिया रे जे आसिला सिए तो जीव, किंतु महाप्रभु निजे मानवीय लीला देकि जाउछंती, आर कोन तात्पर्य अछि, काहे कि ये व्यवस्था। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। खड़िया सांतंग चरणारविंद जुगलरे अनंत कोटि दंडवत प्रणाम। प्रियात्मन, ये संसार बड़ा विचित्र, संसार र सृष्टिर अयमारंभरु भगवान ए संसार को सृष्टि करी अनेक जीवन को सृष्टि कले। तया 84 लक्ष जोनिरु 84 लक्ष प्रकार भेदर जीव जगत को संसार रे महाप्रभु सृष्टि कले। स्थावरम 20 लक्षम जलजम 9 लक्षकम कृमिश्चम रुद्रलक्ष्यमे 10 लक्ष ही पक्षिणाम 63 लक्षम पशूनाम चम 4 लक्ष ही बानरम ततो हो मनुष्याणाम प्राप्तम स्वानि कार्याणि साधि। भगवान समस्त जीव जगत को सृष्टि करिछन्ति, प्रत्येक जीव भगवानंकर अंश विशेष। भगवान निजे गीतार कहिछन्ति ए जेते प्राणी जेते जीव जगत रे कुर्मीठू आरंभ करी पिंपुड़ीठू आरंभ करी मसाठू आरंभ करी सिंह मनुष्य पर्यंत समस्ते ईश्वरंकर अंश विशेष अटन्ति। ममैवांसं जीवलोके जीवभूतो सनातनः, ए समस्त जीव मोरि अंशः। एवं जतबड़े जीव जन्म ग्रहण करे संसार रे सत्य कौन, संसार रे सत्य होची जोड़िए बस गोटे जन्म गोटे मृत्यु। जतबड़े एवं ए जन्म एवं मृत्यु ए दुईटी जन्म ठार मृत्यु जो आमर समय रहिला यहाँ को काल बिली कहा जाए, संवत्सर बिली कहा जाए, वर्ष बिली कहा जाए, समय घंटा मिनिट सेकेंड यहाँ को समय बिली कहा जाए। जीव जतबड़े जन्म नहीं थी मृत्यु सुनिश्चित, यह हूँ ध्रुव सत्य। भगवान जगन्नाथ महाप्रभु नीलाद्रि कंदर रे काल काल जुग जुग धरी दारवी तनु धारण करी मानवीय लीला करुछंती। जतबड़े मानवीय लीला करुछंती जतबड़े स्व शरीर रे जतबड़े अग्नि वायु जल आकाश पृथ्वी ए पंच तत्वर द्वारा निर्मित मानव शरीर रे ही भगवान केतबड़े नृसिंह केतबड़े राम
କେତେବେଳେ ପରଶୁରାମ କେତେବେଳେ କୃଷ୍ଣ ରୂପରେ ଆବିର୍ଭାବ ହୋଇ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା ଏହା ଭଗବାନଙ୍କର ସ୍ୱାଭାବିକ ଗୁଣ ଅଟେ। କଳିକାଳରେ ଭଗବାନ ଭାଗବତ ଆଦି କହୁଛନ୍ତି ଯେ ଭଗବାନ ପରମ ପୁରୁଷ ସେ ଯୁଗ ଯୁଗ ଧରି ଦାରବି ତନୁ ଧାରଣ କରି ନିଷ୍ପ୍ରାଣ ପରି ମନ ହେଉଥିଲେ ମଧ୍ୟ ସାକ୍ଷାତ ପ୍ରାଣବନ୍ତ ପୁରୁଷ ରୂପରେ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି। ମାନବ ଲୀଳାର ଆଦର୍ଶ କ'ଣ? ଆପଣ ଖାଦ୍ୟ ପେୟ ଦୈନନ୍ଦିନ ଜୀବନଯାତ୍ରା ଜାଣି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଏ ସମସ୍ତ ଭିତରେ ଉତ୍କଳୀୟ ସଂସ୍କୃତି ସନାତନ ଧର୍ମର ପ୍ରତ୍ୟେକ ଗୁଣ ଆ ଭିତରେ ବୈଶିଷ୍ଟ୍ୟ ହୋଇ ରହିଛନ୍ତି। ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ଶରୀର ଧାରଣ କରିଛନ୍ତି ଆମେ ଯେମିତି ଅଗ୍ନି ବାୟୁ ଜଳ ଆକାଶ ପଞ୍ଚତତ୍ଵରେ ଆମ ଶରୀର ଗଢ଼ା ହେଇଛି ପଞ୍ଚତତ୍ଵରେ ମଧ୍ୟ ଆମ ଶରୀର ଲୀନ ହେବ। ଈଶ୍ୱର ମଧ୍ୟ ଗୋଟିଏ ଶରୀର ଧାରଣ କରିଛନ୍ତି ଦାରବି ତନୁ ଧାରଣ କରିଛନ୍ତି ଦାରୁ ବିଗ୍ରହ ଧାରଣ କରିଛନ୍ତି କାହିଁକି ନାରାଜ ଇନ୍ଦ୍ରଦମ୍ନ ମଧ୍ୟ ହୀରାର ମୂର୍ତ୍ତି କରିପାରିଥାନ୍ତେ ସୁନାର ମୂର୍ତ୍ତି କରିପାରିଥାନ୍ତେ ବୈଦୁର୍ଯ୍ୟର ମୂର୍ତ୍ତି କରିପାରିଥାନ୍ତେ ପାଷାଣ ମୂର୍ତ୍ତି କରିପାରିଥାନ୍ତେ ଗୋଟିଏ କାଠକୁ କାହିଁ ଗ୍ରହଣ କଲେ ଏହା ଗୋଟେ ପ୍ରଶ୍ନ ମଧ୍ୟ। ଏଡ଼େ ବଡ଼ ଦେବତା ଏଡ଼େ ବଡ଼ ଦିଅ ସେ ଗୋଟିଏ କାଠ ମୂର୍ତ୍ତି ହେଇ କାହିଁ ବସିଲେ ସେ ଦାରୁ ଭିତରେ ସେ କାଠ ଭିତରେ କ'ଣ ରହସ୍ୟ ରହିଛି ଆପଣ ଦେଖନ୍ତୁ ଦାରୁରେ କାଠରେ ଜଡ଼ ଅଛି ଚେତନ ଅଛି। କୌଣସି ବସ୍ତୁକୁ ଆପଣ ଅଗ୍ନିରେ ପକାଇଦେବେ ତାର ଅପରପାର୍ଶ୍ୱ ଯଦି ଗୋଟିଏ ଲୁହାଦଣ୍ଡକୁ ଅଗ୍ନିରେ ପକାଇବେ ତେବେ ତାର ଗୋଟିଏ ପାର୍ଶ୍ୱ ଯଦି ଜଳୁଥିବ ଅପରପାର୍ଶ୍ୱକୁ ଆପଣ ସ୍ପର୍ଶ କରିପାରିବେ ନାହିଁ। ଦାରୁ ଏପରି ଗୋଟିଏ ବସ୍ତୁ ଆପଣ ତାକୁ ଅଗ୍ନିରେ ପକାଇ ଦିଅନ୍ତୁ ଯାହାକି ଗୋଟିଏ ପାର୍ଶ୍ୱ ଯେତେବେଳେ ଜଳୁଥିବ ଅପରପାର୍ଶ୍ୱଟି ଶୀତଳତାର ପ୍ରତୀକ ରୂପରେ ତାର ଅପରପାର୍ଶ୍ୱକୁ ଧରିପାରୁଥିବେ। ତା ଦେହରେ ଜଡ଼ତ୍ଵ ଅଛି ତା ଦେହରେ ଚେତନତ୍ଵ ଅଛି ତା ଦେହରେ ବ୍ରହ୍ମତ୍ଵ ଅଛି। ତେଣୁ ଦାରୁ ଏପରି ଏକ ବସ୍ତୁ ଯାହାକି ତା ଭିତରେ ଏବଂ ପ୍ରତ୍ୟେକ ଗଛ ଯେ ଦାରୁ ହେଇଯିବ ତା ନୁହେଁ ଗୋଟିଏ ପବନ ସହିତ ଗୋଟିଏ ମଳୟ ଲିମ୍ବ ବୃକ୍ଷ ସହିତ ପ୍ରାଚୀନ ବୃକ୍ଷ ଲିମ୍ବ ସହିତ ମଳୟ ପବନର ଯେତେବେଳେ ବୈଶାଖ ମାସରେ ଚୈତ୍ର ବୈଶାଖ ମାସରେ ମଳୟ ପବନ ବୋହିଥାଏ ଏବଂ ସେ ମଳୟ ପବନ ଯେତେବେଳେ ଏକ ମୁହୂର୍ତ୍ତରେ ଦିବ୍ୟ ବୃକ୍ଷରେ ଯେତେବେଳେ ସଂଯୋଗ ଘଟେ ସମ୍ଭୋଗ ଘଟେ ସେତେବେଳେ ନିମ୍ବ ଦାରୁତ୍ୱରେ ପରିପ୍ରକାଶ ତାରେ ତାର ଯେଉଁ ପିତା ଗୁଣ ଯାଇ ସେ ମଧୁରତ୍ୱ ପରିପ୍ରକାଶ ହେଇଥାଏ ଦିବ୍ୟ ଲକ୍ଷଣ ତା ଭିତରେ ପ୍ରକଟ ହେଇଥାଏ। ତେଣୁ ମହାପ୍ରଭୁ ଦାରବି ତନୁ ଧାରଣ କଲେ ଦାରବି ତନୁ ଧାରଣ କରି ଏବଂ ସେ ଦାରୁ ମଧ୍ୟ ସ୍ୱୟଂ ସ୍କନ୍ଦ ପୁରାଣ କହନ୍ତି ସେ ଅପରସେୟ ଦାରୁ ସ୍ୱୟଂ ବିଷ୍ଣୁ ରୂପରେ ପ୍ରକଟ ହୋଇ ମହା ସର୍ବତୀର୍ଥମୟଂ କ୍ଷେତ୍ରମ୍ ସର୍ବତୀର୍ଥଂ ମହୋଦଧି ସେ ପବିତ୍ର ମହୋଦଧିରେ ଭାସମାନ ହୋଇ ସେ ଆସି ପ୍ରକଟ ହେଲେ। ଗୀତାରେ ମଧ୍ୟ କହିଛନ୍ତି ଯିଏ ଏ ବୃକ୍ଷ ତତ୍ତ୍ୱକୁ ଜାଣେ ଉର୍ଦ୍ଧମୂଳଂ ମଧ୍ୟ ଶାଖଂ ମସ୍ୱସ୍ତଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦସ୍ ବେଦବି ଯିଏ ଏହି ତତ୍ତ୍ୱକୁ ଜାଣେ ସେ ହିଁ ବେଦବିତି ଅଟେ ବୃକ୍ଷ। ତେଣୁ ମହାପ୍ରଭୁ ନିଜେ ବୃକ୍ଷକୁ ଆଦର ଯେତେବେଳେ ଶରୀର ଧାରଣ କଲେ ମାନବୀୟ ଲୀଳା କରୁଛନ୍ତି ଜନ୍ମ ଯେତେବେଳେ ହେଇଛନ୍ତି ମୃତ୍ୟୁ ତ ସୁନିଶ୍ଚିତ ହେବ ନା ସେଥିରୁ ତ କେହି ରାମଚନ୍ଦ୍ର ଜନ୍ମ ଗ୍ରହଣ କରିଛନ୍ତି ଶରୀର ମଧ୍ୟ ବିସର୍ଜନ କରିଛନ୍ତି କୃଷ୍ଣଚନ୍ଦ୍ର ଶରୀର ଧାରଣ କରିଛନ୍ତି ଶରୀର ମଧ୍ୟ ବିସର୍ଜନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ ଶରୀର ଧାରଣ କରି ସେ ତାଙ୍କର ଶରୀରକୁ ବିସର୍ଜନ କରାଯାଉଛି। ଆପଣ ଦେଖନ୍ତୁ ସନାତନ ଧର୍ମରେ ଗୋଟିଏ ନୀତି ରହିଛି ପାଷାଣ ମୂର୍ତ୍ତି 1000 ବର୍ଷ ପର୍ଯ୍ୟନ୍ତ ପୂଜା ପାଇବେ ଚିତ୍ର ପ୍ରତିମା 1 ବର୍ଷ ପର୍ଯ୍ୟନ୍ତ ପ୍ରତିମା ପୂଜା ପାଇବେ ସୁବର୍ଣ୍ଣ ମୂର୍ତ୍ତି 1000 ବର୍ଷର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପୂଜା ପାଇପାରିବେ ଦାରବି ମୂର୍ତ୍ତି 12 ବର୍ଷ ଠୁ 19 ବର୍ଷ ପର୍ଯ୍ୟନ୍ତ ପୂଜା ପାଇବେ। ଇଏ ହେଉଛି ସନାତନ ଧର୍ମର ବାଣୀ। ଆମେ ଗୋଟିଏ ମାଟି ମୂର୍ତ୍ତି ପୂଜା କରୁଛେ ଗଣେଶ ଚତୁର୍ଥୀ ହେଉଛି ସରସ୍ୱତୀ ପୂଜା ହେଉଛି
विश्वकर्मा पूजा होची, दुर्गा लक्ष्मी बसुचे, आमे सात दिन पांच दिन आठ दिन एगार दिन एक दिन पर्यंत आमे आवाहन करुचे, प्राण प्रतिष्ठा करुचे, एगार दिन पर एक दिन पर सात दिन पर मासे पर्यंत मृणमय मूर्ति उपासना हुए। गोटे मास वृद्ध हेले मृणमय मूर्ति आउ पूजा पाइबे, तेणु तांको आमे विसर्जन करुचे। शरीर मध्य आमे धारण करिछे जन्म ठारु मृत्यु पर्यंत। सत्य युगरे लोक लक्ष एक लक्ष वर्ष पर्यंत बंचुले, तृतीया युगरे एक पाद गला, द्वापर युगरे तीन पाद द्विपाद द्विपाद गला, एवं कली कालरे कहंती कली सठा, कलीरे जदि 60 वर्ष बंचिगल बहुत बड़ होइगला। तेणु समस्तंकर मध्य काल कालम कलयतामह, स्वयं काल को निजे महापुरुष स्वयं सृष्टिकर्ता ताकु जमिति भगवान सूर्य उदय होती मध्यान अस्त होती, तेणु आम जन्म होचे मृत्यु सुनिश्चित, तेणु महाप्रभु शरीर त्याग करुछंती। जेतेबेले मनुष्य समाज को विश्व समाज को आम महाप्रभु सूचना दौंती बाबा जन्म नहीं छु मृत्यु सुनिश्चित हम, तेणु जन्म एवं मृत्यु भितर जो समय मिलू से समय रे उत्तम कर्म कर, उत्तम रास्तार जाओ एवं भगवत चरणारविंद सान्निध्य लाभ कर। सत्य जहा ताको ग्रहण कर, असत्य जहा ताको परित्याग कर, तेबे जीवन आनंदमय हब, सुखमय हब, रसमय हब। जीवन रे दुख बिली आउ किछि रहि, मनुष्यर भय कौथर थाए? मनुष्य कहा प्रत्येक जीव खाली मनुष्य कहीं गोटे पिंपुड़ीटे जाऊ, से पिंपुड़ी टे जदि आम हाथ मारिदे से तर तर हो पल कहीं पलाऊ ना मु मरीजी मत मारिदेव। साप को आम कहीं भय करुचे ना साप से विषधर साप आम को जदि आघात करमर मृत्युवरण हो। मृत्यु हूँ जीवन समस्त भय, एवं मृत्यु को जे निजर साथी कला तार जीवन रे आउ भय बिली किछि न था। तेणु महाप्रभु एठी मध्य आम को मनुष्य मानू कहउचंती बाबा जन्म नहीं छ मृत्यु सुनिश्चित हब। ये गोटे जन्म नहीं छ मृत्यु ये तो समस्त जानी छ, किंतु महाप्रभु 12 वर्ष रु 19 वर्ष भितर ता माने गोटे लोकर जीवन रे से तीन थर महाप्रभुंकर नवकलेवर देखिबो, ता माने गोटे लोकर जीवन रे किसी वर्षर व्यवधान रे भगवान मन पकईदे देख तू मो पाख को आसुचु मु रोनी मु जाऊ तू भी जीवु ये माध्यम ये वार्ता देवा चाहते। ये संसार धरा भूमि आम जन्म नहीं छे परिवर्तन एति कि आम जदि मरीज आम पी आउ गोटे लोक जन्म हेनी आपड़ मरीजे आपण आउ आपण फिजिक आपण गोटे लोक जन्म हो पार्वनी से टे मिशु थपे कितु आपण जमी किंतु जगन्नाथ महाप्रभु शरीर त्याग करुछंती रूपर किसी परिवर्तन होची, शरीर किसी परिवर्तन होची, मुखारविंद यथा पूर्वम तथा परम जिमिति थिले सेमिति अछत, सर्वेन्द्रिय गुणावासम सर्वेन्द्रिय विवर्जित, समस्त इंद्रिय मानंकु से रखिछंती समस्त इंद्रिय मानंकु मध्य वर्जित करिछंती। से जिमि भगवान अपरिवर्तित अपरिवर्तनशील से तांकर किछि परि बड़ हुवंती नी, काली बड़ थिले आज सान हो जिवे, काली मझिया थिले ता नुहे, यथा जिमिति थिले कोटि आवा सृष्टिर प्रथम दिन रु आज मध्य सेहीपरि अछंती। जगन्नाथ जिमिति थिले जेते कलबर हो महाप्रभुंकर रूप महाप्रभुंकर अधर महाप्रभुंकर शरीर यथा पूर्वम तथा परम न्यायरे से सेहीपरि। ए वर्ष कलबर हला जगन्नाथ अलग प्रकार देखाउथले, आर वर्ष कलबर हला जगन्नाथ अलग प्रकार देखाउथले, ता नुहे भगवान जेतेबेले करबर हुवंती से सेहीभरी भावरे नवजौवन रूप धारण करी से समस्तिंग दर्शन दिय। देखंतु गोटे नवजौवन रु शरीर जर हला महाप्रभु किमिति शिक्षा दौंत देख, आम जलरे गाधी पड़े महाप्रभु को जर हला जलरे सी किपरि जमी कोरोना समय रे समस्तिंग को हाला समस्त दूरे रह जड़े रोगी पड़ी ताकू जेपर सेवा कराए जमी निष्ठार सहित हाथ धोई गोड़ धोई पाद धोई माखे कौन सी प्रकार इनफेक्शन जमी न हो जेपरी वृद्ध कोठरे भितर निवृत कंदर मध्य से सेवा पाइले एवं जोबले देह भल है आपत देखिए जोदिन महाप्रभु नवजौवन दर्शन महाप्रभु दिंतीदिन महाप्रभु देखिए सतरे बेमार उठी देह झड़ जा शरीर झड़ जा मुह सुखी जा भावना आसो किंतु रूपरे कौन सी परिवर्तन नहीं एतिके ही मनुष्य ए देवतांक भितरे प्रथे प्रभेद थाए। मनुष्य मरीगला आम पर जड़े लोक आउ जन्म हेबना
ମହାତ୍ମା ଗାନ୍ଧୀଙ୍କ ପରି ଜଣେ ଲୋକ ଜନ୍ମ ହୋଇପାରିବ ନାହିଁ। ତାଙ୍କଠୁ ଉତ୍ତମ ହୋଇପାରେ, ତାଙ୍କଠୁ ସୁନ୍ଦର ହୋଇପାରେ, ଆଉ ଗୋଟେ ଜନ୍ମ ହୋଇପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ କେବଳ ମନୁଷ୍ୟ ଦେହରେ ଏ ଭାବ ଥାଏ। ଶାଳ ବୃକ୍ଷ ପରି ଗୋଟେ ଶାଳ ବୃକ୍ଷ ମଧ୍ୟ ଗୋଟେ ଜୀବ, ଜଳଚର ପ୍ରାଣୀ ଗୋଟେ ମୀନ ଗୋଟେ ଜୀବ, ପିମ୍ପୁଡ଼ି ଗୋଟେ ଜୀବ। ପ୍ରତ୍ୟେକ ବ୍ୟକ୍ତି ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେ ପ୍ରତ୍ୟେକ ମନୁଷ୍ୟ ଭିନ୍ନ ଅଟେ। ଯେତେ ମନୁଷ୍ୟ ଭଗବାନ ସହସ୍ର କୋଟି ମନୁଷ୍ୟ ଏ ବିଶ୍ୱଧରାରେ ବିରାଜମାନ କରିଛନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। ପିମ୍ପୁଡ଼ି ପିମ୍ପୁଡ଼ି ଠାରୁ ଭିନ୍ନ ହେଉଛି, ଜଦାଟି ଯେମିତି ସେମିତି, ଶୁଆଟି ଯେମିତି ସେମିତି, ବାଘଟି ଯେମିତି ସେମିତି, କିନ୍ତୁ ମନୁଷ୍ୟ ଯଦି ଶହେ ଜଣ ମନୁଷ୍ୟ ଛିଡ଼ା ହୋଇଛନ୍ତି, ଶହେ ପ୍ରକାର ଭେଦର ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ମହାପ୍ରଭୁଙ୍କର ଯେଉଁ କଳବେର ଏହା ସାରା ସଂସାରକୁ ସେ ସନ୍ଦେଶ ଦେଉଛନ୍ତି, ରେ ମନୁଷ୍ୟ ଜନ୍ମଗ୍ରହଣ କରିଛୁ, ମୃତ୍ୟୁ ସୁନିଶ୍ଚିତ, ତେଣୁ ମୃତ୍ୟୁକୁ ଭୟ ନ କରି ଯଥା ନିଜର କର୍ମ ପିତରେ ଆଗେଇ ଚାଲ, ମୋ ଚରଣାରବିନ୍ଦରେ ସମର୍ପିତ ହୁଅ, ଏବଂ ଦୁଃଖ ସୁଖକୁ ହେୟ ଜ୍ଞାନ କରି ଯଦି ମନୁଷ୍ୟ ତାର ଶତ୍ରୁ ଦୁଃଖକୁ ମିତ୍ର ଭାବରେ ଯାହା ସତ୍ୟ ତାକୁ ଯଦି ଆମେ ଗ୍ରହଣ କରିଦେବା, ମନୁଷ୍ୟକୁ ଆଉ ଦୁଃଖ ସ୍ପର୍ଶ କରିବ ନାହିଁ। ଆପଣ ଗୋଟିଏ ପ୍ରଶ୍ନ ମଧ୍ୟ ଆ ଭିତରେ ପଚାରିଥିଲେ ଯେ ଗୋଟିଏ ମନୁଷ୍ୟ ସାଧାରଣତଃ ଭାବରେ ଯଦି 12 ବର୍ଷ ବା 19 ବର୍ଷରେ ମହାପ୍ରଭୁଙ୍କର କଳବର ପଡ଼ିଥାଏ, ତେବେ ଗୋଟିଏ ମନୁଷ୍ୟ ପକ୍ଷରେ 3 ଥର ସେ ମହାପ୍ରଭୁଙ୍କୁ ନୂତନ ବିଗ୍ରହଙ୍କୁ ଦର୍ଶନ କରିଥାଏ, ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଏ ସଂସାର ହେଉଛି ତ୍ରିଗୁଣ ରଜୁରେ ବନ୍ଧା ହୋଇଛି, ସତ୍ତ୍ୱ ରଜ ତମ ଇଳା ପିଙ୍ଗଳା ସୁଷମନା, ସତ୍ ଧର୍ମ ଅର୍ଥ କାମ ମୁଖ୍ୟ ଆଦି ଯାହା ବି ଆମେ ରହିଛି। ତେଣୁ ମନୁଷ୍ୟ ଯେତେବେଳେ ତାର ଯେପରି ପ୍ରଭୁଙ୍କୁ ଦର୍ଶନ କରେ, ଏଇ ଯେଉଁ ବନଜାଗ, ଏଇ ଯେଉଁ ମହାପ୍ରଭୁଙ୍କର କଳବର, ଆର ବିଧି ବିଧାନ ପରମ୍ପରା ଗୋଟେ ବିଚିତ୍ରମୟ, ଏହାର ସ୍ୱତନ୍ତ୍ର ବିଧାନର ଅନୁଷ୍ଠାନ ହୋଇଥାଏ। ଏହି ବିଧାନ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ 3ଟି ସଂସ୍କୃତିର, ଆପଣ ଦେଖିବେ ଭାରତୀୟ ଇତିହାସ, ଭାରତୀୟ ଧର୍ମ ସଂସ୍କୃତିକୁ ଯଦି ଆମେ ଅବଲୋକନ କରିବା, ଆବାହନ କାଳରୁ ଆର୍ଯ୍ୟ ଏବଂ ବ୍ରାତ୍ୟମାନଙ୍କ ମଧ୍ୟରେ ଗୋଟିଏ ସଂଘର୍ଷ ସବୁବେଳେ ଚାଲିଥିଲା, ଏବଂ ଏ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ଏ 3 ଗୋଷ୍ଠୀଙ୍କର ସ୍ୱ ମତ ଭିତରେ ଗୋଟିଏ ସବୁବେଳେ ବାଧା ସୃଷ୍ଟି ହୁଏ, ଗୋଟିଏ ସଂଘର୍ଷ ଜାତ ହୁଏ। ଏବଂ ଏହି 3ଟି ଗୋଷ୍ଠୀ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ମାନଙ୍କର ମିଳନସ୍ଥଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ। ନବକଳବରେ ମଧ୍ୟ ଏ 3 ଗୋଟି ସମ୍ପ୍ରଦାୟର ମିଳିତ ଉଦ୍ୟମରେ ହିଁ ଏ ନବକଳବର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆର୍ଯ୍ୟ ବ୍ରାହ୍ମଣ, ବ୍ରାତ୍ୟ ଶାବର, ଦ୍ରାବିଡ଼ା ରଜା, ଏ 3ଟି ସଂସ୍କୃତିର ମିଳନର ପର୍ବ। ଇଏ ଯେତେବେଳେ ମହାପ୍ରଭୁଙ୍କର ଉଷ ମାସ ଅର୍ଥାତ୍ ଆଷାଢ଼ ମାସ ଦ୍ୱପକ୍ଷ ପଡ଼ିଥାଏ, ଅଧିମାସ ପଡ଼ିଥାଏ, ମହାପ୍ରଭୁଙ୍କର କଳବର ସେହି ସମୟରେ ହୋଇଥାଏ। ବେଳେବେଳେ ମଧ୍ୟ କଳବର ଏ ବର୍ଷ ପଡ଼ିଲା, 2 ବର୍ଷ ପରେ ମଧ୍ୟ ଯୋଡ଼ା ଆଷାଢ଼ ପଡ଼ିଯାଏ, କଳବର ହେବନି, କଳବର ସେ ବର୍ଷ ହେବନି। ଯଦି 2 ବର୍ଷ ଅନ୍ତରରେ ପଡ଼ିଲା, 12 ବର୍ଷର ଉର୍ଦ୍ଧରୁ ଅନ୍ତରରେ ପଡ଼ିଲେ ମହାପ୍ରଭୁଙ୍କର କଳବର ହେବ। ଏ କଳବରର ବିଧାନ କ'ଣ ନା, ପ୍ରଥମ ବିଧାନ ଚୈତ୍ର ମାସ ଶୁକ୍ଳ ପକ୍ଷ 10ମୀ ତିଥିରେ ମହାପ୍ରଭୁ ଆଜ୍ଞା ଦେବେ ନିଜର ଶରୀର ଧାରଣ କରିବା ପାଇଁ ଯେଉଁ ବୃକ୍ଷର ଆବଶ୍ୟକତା ରହିଛି, ସେ ବୃକ୍ଷର ସନ୍ଧାନ ନିମନ୍ତେ ମହାପ୍ରଭୁ ପତିମହାପାତ୍ରଙ୍କର ଦ୍ୱାରା ଆଜ୍ଞାମାଳ ପ୍ରଦାନ କରିବେ ଦୈତାପତି ବିଶ୍ୱାବସୁଙ୍କୁ, ଏବଂ ସେ ଆଜ୍ଞାମାଳ ନେଇ ସେ ଯାତ୍ରା କରିବେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରାଚୀ ନଦୀ ତଟରେ ବିରାଜମାନ କରିଥିବା ମା ଜଗଦ୍ଧାତ୍ରୀ କଲ୍ୟାଣମୟୀ ସର୍ବମଙ୍ଗଳାଙ୍କ ନିକଟରେ ବିରାଜମାନ କରିବେ, ତାଙ୍କୁ ପ୍ରାର୍ଥନା କରିବେ, ଅନ୍ତଃସାତ୍ତ ବାୟ ଶୈବମ ସଭାୟାମ ବୈଷ୍ଣବାୟାମ କଥା, ମା ନ ଚାହିଁଲେ କିଛି ହେବନି, ମା ନ ଚାହିଁଲେ ସନ୍ତାନ ଉତ୍ପତ୍ତି ହେବ କି, ସମସ୍ତେ ମାର କୋଳରୁ ହିଁ ଗର୍ଭରୁ ହିଁ ବାହାରିଛନ୍ତି, ତେଣୁ ମାର ପାଖରେ ଯାଇ ସମସ୍ତେ ଅଧିଆ ପଡ଼ିବେ, ମାର ନିର୍ଦ୍ଦେଶ ହେବ। ଆପଣ କହିବେ ବିଜ୍ଞାନ ଯୁଗରେ ଆଜିକାଲିର ପିଲାମାନେ ଆକୁ ବିଶ୍ୱାସ କରିପାରନ୍ତି ଅବିଶ୍ୱାସ କରିପାରନ୍ତି,
ମାଆର ପାଖରେ ଯେତେବେଳେ ଯାଇ ଚଣ୍ଡିପାଠ ହେଇ ମାରଣା ହେଇ ମାଳ ମହାପ୍ରସାଦ ଲାଗି ହେଇଯାଏ, ତାକୁ ଯିଏ ଚର୍ମ ଚକ୍ଷୁରେ ଦେଖିଛି, ଯିଏ ଅନୁଭବ କରିଛି, ତାକୁ ସେ ହୃଦୟଙ୍ଗମ କରିବ। ମହାପ୍ରଭୁ ମା ନିଜେ ତାର କେଉଁ ଅଙ୍ଗରୁ ସେ ମାଳାକୁ ପ୍ରଦାନ କରିଥାଏ, ଯେଉଁ ଅଙ୍ଗରୁ ସେ ମାଳ ଖସିଥାଏ ସେଇ ଅଙ୍ଗରୁ ହିଁ ଯାତ୍ରା କରିଥାନ୍ତି। ନାନାଦି ପ୍ରକାର ଆଜିକାଲି ଗଣମାଧ୍ୟମରେ ବେଦ ଏ ପ୍ରକାର ବିଭିନ୍ନ ଆଲୋଚନା ହେଲେ ମଧ୍ୟ ମୌଳିକ ବିଚାରଧାରା ଯାହା ସତ୍ୟ ତାହା ସବୁବେଳେ ସତ୍ୟ। ସନ୍ଧାନ ପରେ ବନଜାଗ ପଦ୍ଧତି ଅନୁସାରେ ମହାପ୍ରଭୁ ବଣରେ ଅରଣ୍ୟରେ ଯେଉଁପରି ଯଜ୍ଞ କରାଯାଏ, ଭଗବାନ ନୃସିଂହଙ୍କୁ ସେଠି ଇଷ୍ଟ ରୂପରେ ଗ୍ରହଣ କରାଯାଏ, ଦାରୁ ସନ୍ଧାନ କରାଯାଏ, ଦାରୁର ଲକ୍ଷଣ ଦେଖାଯାଏ। କ'ଣ ଲକ୍ଷଣ? ଦଶବିଧ ଲକ୍ଷଣ ଦାରୁର ଥାଏ। ଦଶଟି ଲକ୍ଷଣ ଥିଲେ ସେ ଦାରୁ ପାଇଁ ଉପଯୁକ୍ତ ବା ପ୍ରତିମା ନିର୍ମାଣ ପାଇଁ ଉପଯୁକ୍ତ ବୃକ୍ଷ ବୋଲି ସ୍କନ୍ଦ ପୁରାଣ କହିଛନ୍ତି। ଗୋଟିଏ ବୃକ୍ଷ, ତା ଭିତରେ କୌଣସି ଡାଳ ଭାଙ୍ଗିନଥିବ, କୌଣ ଗୋଟିଏ ବୃକ୍ଷ ତାପରେ କୌଣସି ପକ୍ଷୀ ବାସ କରୁନଥିବେ, ଯେଉଁ ବୃକ୍ଷରୁ ମଧୁର ମଳୟ ପବନରେ ମଧୁର ଚନ୍ଦନର ବାସ ହେଉଥିବ, ହୁଙ୍କା ଥିବ, ସର୍ପରାଜ ଜଗିଥିବେ, ଏବଂ ଏହିପରି ବିବିଧ ଦଶବିଧ ଲକ୍ଷଣ ଏବଂ ଯେଉଁ ବଡ଼ ଠାକୁରଙ୍କର, ମାଆଙ୍କର, ଜଗନ୍ନାଥଙ୍କର, ସୁଦର୍ଶନଙ୍କର ସ୍ୱ ସ୍ୱ ଅଙ୍କିତ ସାଙ୍କେତିକ ଚିହ୍ନ, ପ୍ରତୀକାତ୍ମିକ ଚିହ୍ନ ସେ ବୃକ୍ଷରେ ସ୍ୱତଃପୁତ୍ତ ଭାବରେ ପ୍ରକଟ ହୋଇଥାଏ। ତାକୁ କିଏ ତିଆରି କରିନଥାଏ, ତାକୁ କିଏ ଖୋଦେଇ କରିନଥାଏ, ତାହା ନିଜେ ସମସ୍ତେ ଦେଖୁଛନ୍ତି। ଶଙ୍ଖ ଚକ୍ର ହଳ ପଦ୍ମ ଏ ସମସ୍ତ ରେଖାଙ୍କିତ ଚିତ୍ର, ପ୍ରତୀକାତ୍ମିକ ଚିତ୍ର ସେ ବୃକ୍ଷରେ ହୋଇଥିବ, ଏବଂ ସେ ବୃକ୍ଷ ହିଁ ମହାପ୍ରଭୁଙ୍କର ମା ଥିବେ, ମା ସେ କୂଳରେ ଥିବେ, ଶ୍ମଶାନ ଥିବ, ନଦୀ ଥିବ। ଏ ସମସ୍ତ ଲକ୍ଷଣଯୁକ୍ତ ବୃକ୍ଷକୁ ହିଁ ପ୍ରଭୁଙ୍କର ପ୍ରତିମା ନିର୍ମାଣ ନିମନ୍ତେ ସନ୍ଧାନ କରି ଅତି ନିଷ୍ଠାର ସହିତ ବନଜାଗ ପଦ୍ଧତିରେ ଦୈତାମାନେ, ସବରମାନେ, ସାବର ପଦ୍ଧତିରେ, ଏଠି ଦେଖନ୍ତୁ ବ୍ରାହ୍ମଣ ସାବରମାନେ ବୃକ୍ଷ ଅନ୍ୱେଷଣ କରିବେ, ସାବରମାନେ ଜଳକୁ ବୃକ୍ଷକୁ ଅଭିଷେକ କରିବେ, ବ୍ରାହ୍ମଣମାନେ ସେଠି ଯଜ୍ଞ କରିବେ, ସାବରମାନେ ତାଙ୍କୁ ନେଇକରି ଆସିବେ। ତେଣୁ ଆର୍ଯ୍ୟ, ସାବର, ବ୍ରାହ୍ମଣ, ସବର, ଦ୍ରାବିଡ଼ ଆଙ୍କ ଭିତରେ ଭେଦାନୁଭାବର ଏଠି ବାର୍ତ୍ତା ହିଁ ନାହିଁ। ଏ ତିନି ଜଣଙ୍କର ହାତ ମିଳିଲେ ଏ ଅନୁଷ୍ଠାନ କାର୍ଯ୍ୟ ହୋଇଥାଏ, ଦାରୁ ସନ୍ଧାନ ହେବ, ବ୍ରାହ୍ମଣମାନେ ଯଜ୍ଞ କରିବେ, ଯଜ୍ଞ ପରେ ଦାରୁ ଛେଦନ ହେବ, ଶଗଡ଼ିରେ ଆସିବେ, କାରୁଶାଳାରେ ରହିବେ, ଏବଂ ଅଭିଷେକ ହୋଇ ଯଥାବିଧି ବିଧାନ ଅନୁସାରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ପ୍ରତିଷ୍ଠା ହେବେ, ଏବଂ ପୁନର୍ବାର ଦୈତାପତିମାନଙ୍କ ଦ୍ୱାରା ଲେପ ସଂସ୍କାର ବିଧି ହୋଇ ଆଷାଢ଼ ମାସ ଶୁକ୍ଳ ଆଷାଢ଼ ମଳ ମାସର ସଂକ୍ରାନ୍ତି ଯୁକ୍ତ ଯେଉଁ କୁଟ ଦିବସ, ସେଇ ଦିବସରେ ହିଁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ପଦାର୍ଥ ବୋଲି ଆମେ କହୁଛେ, ଯାହା ଚିନ୍ମୟ ବସ୍ତୁ, ଯାହା ଯୋଗ ଯୋଗ କୁଳ କଳ୍ପ କଳ୍ପାନ୍ତ ଧରି ଯାହା ରହିଅଛନ୍ତି, ସେ ଚିନ୍ତନକୁ ପୁରାତନ ଶରୀରରୁ ନୂତନ ଶରୀରକୁ ସେ ପ୍ରବେଶ କରନ୍ତି। ଯେମିତି ଆମ ଆତ୍ମା ଏ ଶରୀର ତ୍ୟାଗ କରି ଗୋଟିଏ ନୂତନ ଶରୀର ଭିତରେ ପ୍ରବେଶ କରିଥାଏ, ଠିକ୍ ସେହିପରି ମହାପ୍ରଭୁ ସେହିପରି ନୂତନ ଶରୀର ଭିତରେ ପ୍ରବେଶ କରି ଆମର ନାମ, ଆମର ଗୁଣ, ଆମର ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ତା ପରିବର୍ତ୍ତନ ହୋଇନଥାଏ। ସେ ନୂତନ ଶରୀର, ପୁରାତନ ଶରୀର ବିସର୍ଜନ କରି ନୂତନ ଶରୀରରେ ପ୍ରବେଶ କରି ସେହି ଜଗନ୍ନାଥ ନାମରେ ହିଁ ସେ ବିଦିତ ହୋଇ ଅପର୍ବ ନେତ୍ର ଧାରଣ କରି ନେତ୍ର ଉତ୍ସବ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପବିତ୍ର ନବକଳେବର ଏକ ମହାନ ଶିକ୍ଷା ମାନବ ସମାଜକୁ ଦିଏ, ଯାହାକି ସଂସାରର ଯାହା ଏକମାତ୍ର ସତ୍ୟ, ସେ ସତ୍ୟତାର ପତାକାକୁ ସେ ଉଡ଼ାଏ। ବାବା ଜନ୍ମ ନେଇଛ, ମୃତ୍ୟୁ ସୁନିଶ୍ଚିତ, ତେଣୁ ମୃତ୍ୟୁକୁ ଯଦି ଭୟ କରାଯାଏ, ମୃତ୍ୟୁକୁ ଯଦି ତୁମେ ଭୟ କରିବ, ତେବେ ଏ ସଂସାରରେ ତୁମେ ଦୁଃଖୀ ହେବ। ତେଣୁ ସର୍ବଧର୍ମାନ୍ ପରିତ୍ୟେଜଂ ମାମେକଂ ଶରଣଂ ବ୍ରଜ। ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରାଞ୍ଜଳ ଭାବରେ ବୁଝେଇଲେ ଯେ ମାନେ ମର୍ତ୍ତ୍ୟରେ ଯିଏ ଜନ୍ମ ହେବ ସିଏ ମୃତ୍ୟୁକୁ ଯିବ, ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥ ତିନି ଥର ଗୋଟିଏ ଲୋକର ଜୀବନରେ
ଯଦି ଷାଠିଏ ବର୍ଷ ସେ ବଞ୍ଚେ ତାହେଲେ ସର୍ବନିମ୍ନ ତିନି ଥର ଦେଖିବ, ଗୋଟେ ଯୌବନ କାଳରେ ଦେଖିବ, ଗୋଟେ ବାର୍ଦ୍ଧକ୍ୟ କାଳରେ ଦେଖିବ, ଆଉ ଦେଖିକି ବୋଧହୁଏ ମହାପ୍ରଭୁ ମନେ ପକେଇ ଦେବେ, ତୁ ବଞ୍ଚିବୁନୁ, ତୁ ବି ମରିବୁ, ଭଲ କାମ କର। ବୋଧହୁଏ ଏହି ବାର୍ତ୍ତା ନବକଳେବର ମାଧ୍ୟମରେ ମହାପ୍ରଭୁ ସମ୍ପୂର୍ଣ୍ଣ ମାନବ ଜାତିକୁ ଦେଉଛନ୍ତି। ଆପଣ ଆସିଲେ ଆମର ଦର୍ଶକମାନଙ୍କୁ ଏ ପ୍ରସଙ୍ଗରେ ପ୍ରାଞ୍ଜଳ ଭାବରେ ବୁଝାଇଲେ, ଆଉ ଆମର ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱାସ କରୁଥିବା ଲୋକମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବକଳେବର ସହିତ ନିଜେ ବ୍ୟକ୍ତିଗତ ଜୀବନରେ ସେ ଆସିଛି, ସେ ଯିବ, ଆଉ ଯିବା ଆଉ ଆସିବା ଆପଣ ଯେମିତି କହିଲେ ଏ ସମୟ ଭିତରେ ମହାପ୍ରଭୁଙ୍କୁ ସମର୍ପିତ ହେବ, ଭଲ କାମ କରିବ, ଏ ଅପେକ୍ଷା ସହିତ ଆଜିର ଏଇ ଅଙ୍କକୁ ଶେଷ କରିବା। ନମସ୍କାର।